ବର୍ଷର କ୍ରିକେଟ୍ ଯାତ୍ରାରେ ଘଟିଲା ଅନ୍ତ। ଅନ୍ତର୍ଜାତୀୟ କ୍ରିକେଟ୍କୁ ଅଲବିଦା କହିଲେ ନ୍ୟୁଜିଲାଣ୍ଡର ଦକ୍ଷ ବ୍ୟାଟ୍ସମ୍ୟାନ୍ ରସ୍ ଟେଲର। ବାଂଲାଦେଶ ବିପକ୍ଷରେ ଖେଳିବେ ଶେଷ ଟେଷ୍ଟ। ଆସନ୍ତା 3 ତାରିଖରୁ 15 ରୁ 18 ବର୍ଷ ପିଲାଙ୍କର ହେବ ଟିକାକରଣ। କେତେ ପିଲାଙ୍କୁ ଦିଆଯିବ ଟିକା ତାଲିକା ଦେଲେ କେନ୍ଦ୍ର ସରକାର। ସେପଟେ ରାଜ୍ୟରେ 23,65,000 ପିଲା ନେବେ ଟିକା। ଆଜି 12 ଘଣ୍ଟିଆ ଜୟପୁର ବନ୍ଦ। ବନ୍ଧୁକ ମୁନରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପ୍ରତିବାଦ। ଅଭିଯୁକ୍ତକୁ ଗିରଫ ଓ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେପିର 12 ଘଣ୍ଟିଆ ବନ୍ଦ ଡାକରା। ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର R&B ଡିଭିଜନର JL କାମରାଜୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆଙ୍କୁଲସ୍ଥିତ ବାସଭବନ ସମେତ 4 ସ୍ଥାନରେ ଚାଲିଛି ରେଡ୍। ଦୁର୍ନୀତିରେ ଲିପ୍ତ ଥିବା ନେଇ ଦୀର୍ଘଦିନ ହେବ ହେଉଥିଲା ଅଭିଯୋଗ। ରାଜଧାନୀରେ ସଶସ୍ତ୍ର ଡାକାୟତି। ଘରେ ପଶି ଦମ୍ପତିଙ୍କ ଗୋଡ଼ ହାତ ବାନ୍ଧି 30,00,000 ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ମଞ୍ଚେଶ୍ୱର ଥାନା ଭଟପଡ଼ାର ଘଟଣା। ଖବର ପାଇ ଛାନଭିନ୍ ଆରମ୍ଭ କରିଛି ପୋଲିସ। ବିବାହ ପରେ କନ୍ୟାକୁ ଧରି ଫେରୁଥିଲା ବର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଜିଲ୍ଲା ବିଜୁ ଏକ୍ସପ୍ରେସ ୱେରେ ବୋଲେରକୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ ଚାଲିଗଲା ଡ୍ରାଇଭରଙ୍କ ଜୀବନ। ସେପଟେ ବର କନ୍ୟାଙ୍କ ସମେତ ଅନ୍ୟମାନେ ମେଡିକାଲରେ ଭର୍ତ୍ତି। ରାଜଧାନୀରେ ହାତୀ ଆତଙ୍କ। ଶୈଳଶ୍ରୀ ବିହାର ସରସ୍ୱତୀ ବସ୍ତିରେ ହାତୀଙ୍କ ଉପଦ୍ରବ। ଘରଦ୍ୱାର ଭାଙ୍ଗିବା ସହ ନଷ୍ଟ କଲେ ଅନେକ ସାମଗ୍ରୀ। ସେପଟେ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘଡ଼ାଇଲେ ବନ କର୍ମଚାରୀ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 6 ଆତଙ୍କବାଦୀ ନିହତ। ମୃତ ଆତଙ୍କବାଦୀଙ୍କ ମଧ୍ୟରୁ 2 ଜଣ ପାକିସ୍ତାନୀ ହୋଇଥିବା ସୂଚନା। ନୂଆବର୍ଷରେ ଚାଷୀ ହେବେ ଖୁସି। ଆକାଉଣ୍ଟକୁ ଆସିବ ମୋଦିଙ୍କ ଟଙ୍କା। January 1 ଚାଷୀଙ୍କ ଆକାଉଣ୍ଟକୁ ଯିବ PM କିଷାନ ଯୋଜନାର 10ମ କିସ୍ତି। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ନିର୍ଣ୍ଣାୟକ ମୋଡ଼ରେ ସେଞ୍ଚୁରିଆନ୍ ମ୍ୟାଚ୍। ଶେଷ ଦିନରେ ବିଜୟୀଠାରୁ 6 ୱିକେଟ୍ ଦୂରରେ ଭାରତ।